Friends, good morning, welcome to my vlog. Friends, ଆଜି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ଆଶା କରେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ବି ମଧ୍ୟ ଭଲ ଅଛି। ଫ୍ରେଣ୍ଡସ୍, ଆଜିର ସ୍ପେଶାଲ୍ ହେଲା ପଖାଳ ତ କରୁଛି ଏବେ 2-3 ଦିନ ହେଲା ଲଗାତାର। ଯେହେତୁ ହଜବେଣ୍ଡଙ୍କ ଦେହ ଭଲ ନାହିଁ, ମାନେ ତାଙ୍କୁ ଟିକେ ଭଲ ଲାଗୁନି, ଗରମରେ କାମ କରିକି ଆସୁଛନ୍ତି, ତ ପଖାଳ ଖାଉଛନ୍ତି। ମୁଁ ବି ତାଙ୍କ ସହିତ ଟିକେ ଟିକେ ଖାଇ ନେଉଛି। ଦେହ ତ ଭଲ ରୁହେନି, ହେଲେ ବି ଖାଇ ନେଉଛି। ଆଜି ତା ପାଇଁ ମୁଁ କ'ଣ କରିଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ କାଟିକି ବସେଇ ଦେଇଛି। ମୁଁ ଦେଖନ୍ତୁ, ଡ୍ୟୁଟିରୁ ରିଟର୍ନ ହେଲା ବେଳକୁ ମୁଁ ବି ନିଜେ କନଫ୍ୟୁଜ୍ରେ ପଡ଼ିଗଲି, ପଖାଳ ସହିତ କ'ଣ ଖାଇବି। ପହରଦିନ ବଡ଼ି ଫଡ଼ି ସବୁ ବନେଇଥିଲି ଆଉ ଏ ସେ ଭଜା ଫଜା। ତ ଆଜି କ'ଣ ବନେଇବି, ତା ସହିତ କ'ଣ ବନେଇଲେ ଭଲ ଲାଗିବ? ତ ହଜବେଣ୍ଡକୁ ପଚାରିଲା ପରେ ହଜବେଣ୍ଡ କହିଥିଲେ, ଗୋଟେ କଦଳୀ ନେଇ ଚାଲ। କଦଳୀ ଆଳୁ ମୋର ଟିକେ ଫେଭରେଟ୍, ତାଙ୍କର ଫେଭରେଟ୍, ମୋତେ ବି ଭଲ ଲାଗେ। ସେଇଟା ଭାଜି ନେବ। ମୁଁ ଗୋଟେ କଦଳୀ କିଣିକି ଆଣିଥିଲି ଆଉ ଟିକେ କଲରା ନେଇକି ଆସିଥିଲି ପାଇକନ୍ଦରୁ। ଆଉ ତାକୁ ମୁଁ କ'ଣ କରୁଛି, କଲରାକୁ ଏମିତି ଭଲସେ ଛେଲି ଦେଇକି, ଏଇଟା ପୋକ ଲାଗିଯାଇଥିଲା, ଛେଲି ମାନେ ଏମିତି ଆଂଶୁଟା ଗୋଟେ ଆଣିକି ପନିକିରେ ନେଇକି ବସେଇ ଦେଇଛି। ଭାତ ବସେଇ ଦେଇଛି ଆଉ କଲରାକୁ ବସେଇ ଦେଇ ସିଝେଇବା ପାଇଁ, ପେଟ କାଟିକି ତାର କି ତାକୁ ଗୋଟା ଭଜା କରିବି, ଯେଉଁ ସୋରିଷ ମସଲା ଦେଇକି। ଆଉ ଏଇଟା ହେଲା କଦଳୀଟା। ଏବେ କାଟିକି ଭାଜି ନେବି। ମସଲା ବାଲା କରାହେବ, ସୋରିଷ, ରସୁଣ, ଜିରା, ଲଙ୍କା ବାଲା। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, କେମିତି କରିବି। ମୁଁ ଫାଷ୍ଟ ପାଣିରେ ହଳଦୀ ପକାଇ ନେଇଛି। ତାପରେ ମୁଁ ଏଇ କଦଳୀଟାକୁ ଏମିତି ଦୁଇ ଖଣ୍ଡ କରିକି, ଆଗେ ଏମିତି ଦୁଇ ଖଣ୍ଡ କରିକି ଖାଲି ପକାଇଦେବି ଏବେ, କାହିଁକି ତା ଦେହରେ ଯେଉଁ କଷ ପାଣିଟା ଥାଏ, ସେଇଟା ଛାଡ଼ିଯିବ ବୋଲି। ଛାଡ଼ିଗଲା ପରେ ମୁଁ ଏଇଟାକୁ ଭଲରେ ଛୋଟ ଛୋଟ କରିକି କାଟି ନେବି। ଏଇଥିରେ ଗୋଟେ ଆଳୁ ବି ମଧ୍ୟ ଆଡ଼୍ କରିବି, କାହିଁକି ଆଳୁ ଟିକେ ତାଙ୍କୁ ପସନ୍ଦ। ଆଳୁ ଗୋଟେ ଆଡ଼୍ କରିବି। କଦଳୀ ଆଳୁ ଭଜା କରିଦେବି ସୋରିଷ, ରସୁଣ, ଜିରା, ଲଙ୍କା ଦେଇକି। ରୋଷେଇଟା ସାରି ନେଉଛି, କାହିଁକି ଦେହଟା ଆଜି ବିଲକୁଲ ଭଲ ଲାଗୁନି। କାଲି ରାତିରେ ଟିକେ ଆଇସ୍କ୍ରିମ୍ ଖାଇଦେଇଛି, ପଖାଳ ଖାଇଦେଇଛି, ଦେହଟା ଆଜି ଭଲ ଲାଗୁନି ଟିକେ। କ'ଣ କରିବା, ଲୋଭ ସମ୍ଭାଳି ହେଉନି। ଗରମ ଦିନ, ଭଲ ଲାଗିଲାନି, ଖାଇଦେଲି। ସେଥିପାଇଁ ଦେଖନ୍ତୁ, ଉଠିଲେ ଘର କାମ ବି କିଛି କରିନି। ଆଗେ ଗଲେ ରୋଷେଇଟା ସାରିନିଏ, ତାପରେ ଆରାମସେ ଘର କାମ ସାରିକି, ଗାଧୋଇ ପାଧୋଇ, ପୂଜା କରିକି ମୁଁ ଯିବି। ମୁଁ ଏବେ ଭଲସେ ହଳଦୀ ପାଣିରେ କଦଳୀ ଆଉ ଆଳୁକୁ କାଟି ନେଇଛି। ଏମିତି ଛୋଟ ଛୋଟ ଭଜା କଲେ ସେ ପସନ୍ଦ କରନ୍ତି। କଦଳୀ ଆଉ ଆଳୁକୁ ମୁଁ କାଟି ନେଇଛି ଆଉ ଏତିକି ଚୋପାରେ ତ ୱେଷ୍ଟ ହୁଏ। କଦଳୀ ଆଳୁ କାଟି ନେଇଛି। ଏଥିରେ ମସଲାଟା ଏବେ ବନେଇ ନେବି। ମସଲାଟା ଯେଉଁ କରିକି ରଖିଥିଲି, ସୋରିଷ, ରସୁଣ, ଜିରା, ଲଙ୍କା, ଏଟାକୁ ବାଟି ନେଉଛି। ଏପଟେ ମୁଁ ଭାତ ବସାଇ ନେଇଛି ଆଉ ଏପଟେ ମୁଁ କଲରାକୁ ଟିକେ ଲୁଣ ଦେଇକି ସିଝେଇବା ପାଇଁ ବସେଇ ଦେଇଥିଲି। କଲରା ବି ସିଝି ଆସିଲାଣି, ଦେଖନ୍ତୁ। ଆଉ ଟିକେ ସିଝିବ ଭଲସେ। ଯେତେ ସିଝିବ, ଭଜାଟା କଲା ବେଳକୁ ସ୍ମେଲ୍ ସେତେ ଭଲ ବାହାରିବ। ମୁଁ ଯେଉଁ ମସଲାଟା କରୁଥିଲି, ସେଇଟା ବି ଗ୍ରାଇଣ୍ଡିଙ୍ଗ କରିନେଲି। ଓକେ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ସେପଟୁ କାମ ସାରିଦିଏ, ତାପରେ ଏପଟରେ ରୋଷେଇ ପୁଣି କରିବି। ଘର ପୁରା କ୍ଲିନ୍ କରିନେଲି। ଘର ଝାଡ଼ୁ ପୋଛା, ବେଡ଼୍ ଫେଡ଼୍ ଝାଡ଼ିକି, କମଳ ଭାଙ୍ଗିକି ସବୁକିଛି ସାଇଜ୍ କରିନେଲି। ଘର ଝାଡ଼ୁ ପୋଛା ବି ସରିଗଲା। ଘର ପୁରା କ୍ଲିନ୍ ହେଲା ପରେ, କିଚେନ୍ ରୁମ୍ ବି କ୍ଲିନ୍ କଲା ପରେ, ମୁଁ କଲରାକୁ ଏବେ ଥଣ୍ଡା ପାଣିରେ ପକାଇ ନେଇଛି ଇଏ କରିକି। ଏପଟେ ତା ପାଇଁ ମସଲା କରୁଛି। କଲରା ପାଇଁ ଯେଉଁ ସୋରିଷ ମସଲାଟା ଟିକେ ନ ଭାଜିଲେ ତା ମସଲାର ଗନ୍ଧ ଲାଗିଯିବ। ତେଲ ଟିକେ ଫୁଟଣ ଦେଇକି ମସଲାଟାକୁ ମୁଁ ଏମିତି ଭାଜି ନେଉଛି ଭଲରେ। ଦେଖନ୍ତୁ, କଦଳୀ ଭଜା ବି ରେଡ଼ି ହେଇଗଲା। ଏଇଟା ମୁଁ ତେଲ ଟିକେ ଫୁଟଣ ଦେଇକି ପରେ ଛୁଙ୍କି ନେଲି। କଦଳୀ ଆଳୁ ମୁଁ ଯେଉଁ ସୋରିଷ ମସଲା ଦେଇକି କହିଥିଲି ଭାଜିବି ବୋଲି, ଭାଜି ନେଇଥିଲି, ହେଇଗଲାଣି। ଏବେ ଏଇଟା ଯେଉଁ କଲରା ଗୋଟା ଭଜା କହିଥିଲି, ଦେଖନ୍ତୁ କେତେ ସୁନ୍ଦର ଇଏ ହେଇଛି। ହାଲକା ହାଲକା ପୋଡ଼ିଛି, ଭଲ ମାନେ ଭଲ ଲାଗେ। ତ ମସଲା ଦେଇକି ଏଇଟା ଗୋଟା ଭଜା କରିନେଲି। ତ ଆଜିର ସ୍ପେଶାଲ୍ ଥିଲା ଏ ଦୁଇଟା ପଖାଳ ଭାତ ପାଇଁ, ଗୋଟା କଲରା ଭଜାକୁ କଦଳୀ ଆଳୁ ଭଜା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।